ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ ଭେଟିଲେ ଉଦ୍ୟୋଗପତି ଗୌତମ ଆଦାନୀ। ଗ୍ଲୋବାଲ ଏନର୍ଜି ଟ୍ରାନ୍ଜିସନ୍ ବାବଦରେ କରିଛନ୍ତି ଦୁହେଁ ଆଲୋଚନା। ଟ୍ୱିଟ୍ କରି ଫଟୋ ସେୟାର କରିଛନ୍ତି ଆଦାନୀ ଗ୍ରୁପ୍ର ମୁଖ୍ୟ ଗୌତମ ଆଦାନୀ। ଉଦ୍ୟୋଗପତି ଗୌତମ ଆଦାନୀ ନିକଟରେ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ୍ଙ୍କ ସହ କରିଛନ୍ତି ସାକ୍ଷାତକାର। ଫ୍ରାନ୍ସର ବାର୍କସ୍ ସହରରେ ଉଭୟଙ୍କ ମଧ୍ୟରେ ଏହି ସାକ୍ଷାତକାର ହୋଇଥିଲା। ଏ ଅବସରରେ ଗ୍ଲୋବାଲ ଏନର୍ଜି ଟ୍ରାନ୍ଜିସନ୍ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ଉଭୟ। ଗୌତମ ଆଦାନୀ ଏ ଅବସରରେ କହିଛନ୍ତି ଭାରତ ଓ ଫ୍ରାନ୍ସ ବର୍ତ୍ତମାନ ସମୟରେ ବିଶ୍ୱର ଉର୍ଜାର ବ୍ୟବହାର ଓ ପରିବର୍ତ୍ତନର ଏଜେଣ୍ଡାକୁ ଏକାଠି ସମର୍ଥନ କରୁଛନ୍ତି। ସେପଟେ ଗତ ମାସରେ ଫ୍ରାନ୍ସର ପ୍ରମୁଖ ଉର୍ଜା କମ୍ପାନୀ ଟୋଟାଲ ଏନର୍ଜି ଗୌତମ ଆଦାନୀଙ୍କ ସଂସ୍ଥାରେ ବୃହତ ନିବେଶ କରିଛି। ଆଦାନୀ ଗ୍ରୁପ୍ର ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରୋଜେକ୍ଟରେ ଟୋଟାଲ ଏନର୍ଜି 25% ଭାଗିଦାରୀରେ ଚୁକ୍ତି କରିଛି। ଏଥିପାଇଁ 12.5 ବିଲିଅନ୍ ଡଲାରର ନିବେଶ କରିଛି ଫ୍ରାନ୍ସର ଏହି କମ୍ପାନୀ। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।